ଗୋଡ଼ରେ ଲୁହାର ବେଡ଼ି, ହାତରେ ବନ୍ଧା ହୋଇଛି ରସି। ଦିନେ କି ଦୁଇ ଦିନ ନୁହେଁ, ବାର ବର୍ଷ ହେଲା ଶିକୁଳିରେ ବନ୍ଧା ପଡ଼ିଛି ଜୀବନ। ଇଏ ତ ହେଲା ପୁଅର ଅବସ୍ଥା। ଏବେ ଦେଖନ୍ତୁ ଝିଅକୁ, ସେ ମଧ୍ୟ ଜଣେ ମାନସିକ ବିକାରଗ୍ରସ୍ତ। କିଛି ବୁଝିପାରୁନାହାନ୍ତି କି କିଛି ଜାଣିପାରୁନାହାନ୍ତି, ଚୁପଚାପ କେବଳ ସମସ୍ତଙ୍କୁ ଅନାଉଛନ୍ତି। ଯାଜପୁର ଜିଲ୍ଲା ସଦର ବ୍ଲକ କମାଗଡ଼ା ଅଞ୍ଚଳର ଲତା ଜେନଙ୍କ ପରିବାରର ଦୁଃଖ କହିଲେ ନ ସରେ। ସ୍ୱାମୀ ନାଳରେ ଭାସିଯିବା ପରେ ପୁଅ ଝିଅ ତାଙ୍କ ପାଇଁ ସବୁକିଛି ଥିଲେ, ହେଲେ କିଏ ଜାଣିଥିଲା ଦୈବ ଏମିତି ଦାଉସାଧିବ। ସ୍ୱାମୀଙ୍କ ଚାଲିଯିବା ପରେ ବି ତାଙ୍କ ଦୁଃଖ ଏତିକିରେ ସରିନଥିଲା। 15 ବର୍ଷ ବୟସରେ ଘର ସମ୍ଭାଳିବାକୁ ଅଣ୍ଟା ଭିଡ଼ିଥିଲା ପୁଅ। ହାଇଦ୍ରାବାଦ ଯାଇ ସେଠାରେ ଭଲ ପଇସା ରୋଜଗାର କରି ଘରକୁ ପଠାଇଲେ ଘର ଚଳୁଥିଲା, ହେଲେ ହଠାତ୍ ସେଠାରୁ କାମ ନ ପାଇ ଗାଁକୁ ପଳାଇ ଆସିଥିଲା ପୁଅ। ଏହା ପରଠୁ ମାନସିକ ଭାରସାମ୍ୟ ହରାଇ ଏବେ ଗୋଟିଏ ଜାଗାରେ ବନ୍ଧା ହୋଇ ରହୁଛନ୍ତି। ଏହା ପରେ ପରେ ଝିଅ ବି ହରାଇଲା ମାନସିକ ଭାରସାମ୍ୟ। 3 ରାତି ହେଲା ଶୋଇ ନାହିଁ କି 3 ରାତି ହେଲାନି ରୋଷେଇ କରିନି ଖାଇନି। ପାଗଳା ପୁଅ ମାତିଛି ତ, ପାଗଳା ଝିଅ ମାତିଛି ତ, ସେ କେଉଁଠୁ ଅଳିଆ ଆଣି ଜମା କରୁଛି ତ, ପୁଅ ଛେପ ଫକାଡ଼ି ଦେଉଛି ତ, ଭାତ ହାଣ୍ଡରେ ପକାଇ ଦେଉଛି ତ, ତରକାରୀ ହାଣ୍ଡରେ ପକାଉଛି, ନଷ୍ଟ କରିଦେଉଛି। ଝିଅ ବାପା ଥାନ୍ତେ ଥାନ୍ତେ ହେଲେ ବାପା ତାଙ୍କର କେନାଲରେ ଚାଲିଗଲେ, ଆଉ ରାନ୍ଧିବାଡ଼ି ରୋଷେଇ କରି ଖାଇବା ପାଇଁ ଭାରି ହଇରାଣ କରୁ, ଚୁଲି ଘର ଭାଙ୍ଗା ତୁଟାକ ନଷ୍ଟ କରିଦେଉଛି, ଆଉ ଯେମିତି ଛେପ ଗଦା କରୁଛି। ପୁଅର କିଛି ମିଳି ନାହିଁ, ଝିଅରେ ଯାଇ ମିଳୁଛି, ପୁଅର କିଛି ମିଳି ନାହିଁ ସରକାର ତରଫରୁ, ଆଉ ତାର ଭତ୍ତା ପଇସା ନାହିଁ, ଆଉ ତାର ରହିବା ପାଇଁ ଘର ନାହିଁ, ବହୁତ ଦୁଃଖରେ ରହିଛି। ଆଉ ତାକୁ କେମିତି ଭଲ କରିମି, ପଇସା ପତ୍ର କେଉଁଠୁ, ଚାଉଳ ପତ୍ର କେଉଁଠୁ ଆଣିମି, ସେଇ କରେଇ ଦେଉନାହାନ୍ତି, କୁଆଡ଼େ ଯାଇ ଆସିପାରୁନି। ଆମ ଘର ପାଖରେ ମାନେ ଏମିତି ପାଗଳ ପୁରା, ତାଙ୍କୁ ବାନ୍ଧିକି ରଖିବାକୁ ପଡ଼ୁଛି, ସେ ଝିଅକୁ ବି ବାନ୍ଧିକି ରଖିବାକୁ ପଡ଼ୁଛି। 3 ଦିନ ହେଲା ତାଙ୍କ ଚୁଲି ଜଳିନି କି ଖାଇ ପିଇ ପାରୁନାହାନ୍ତି, ଭର୍ତ୍ତା ନାହିଁ କି ରାସନ କାର୍ଡ଼ ନାହିଁ, ଘର ବି ଏତେ ମାନେ ଏତେ ଇଏ ନିଏ, ଆଉ ଏତିକି ମାଗୁଛୁ ସାହାଯ୍ୟ ଯେ ସରକାର ଯଦି ତାଙ୍କୁ ଟିକେ ସାହାଯ୍ୟ କରେ। ମା ଲତା 2 ପିଲାଙ୍କ ସବୁ କାମ କରୁଥିବା ବେଳେ ଘର ଚଳାଇବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ୁଛି। ଗରିବଙ୍କ ପାଇଁ ସରକାରୀ ଯୋଜନା ଥିବା ବେଳେ ଲତାଙ୍କ ପାଇଁ ସେସବୁ ସାତ ସ୍ୱପ୍ନ ପାଲଟିଛି। ପୁଅକୁ ଭତ୍ତାଟିଏ ମିଳୁନଥିବା ବେଳେ ରାସନ କାର୍ଡ଼ଟିଏ ମଧ୍ୟ ନାହିଁ। କେବଳ ସେତିକି ନୁହେଁ, ମୁଣ୍ଡ ଗୁଞ୍ଜିବାକୁ ଆବାସ ଯୋଜନାରେ ଘର ଖଣ୍ଡିଏ ବି ମିଳିଲା ନାହିଁ। ପ୍ରଶାସନ ଏହି ପରିବାର ପ୍ରତି ଦୃଷ୍ଟି ଦେଇ ଆର୍ଥିକ ସହାୟତା ଯୋଗାଇ ଦେବା ସହ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ କଲେ ଭଲ ହୁଅନ୍ତା। ଆମେ ପ୍ରଶାସନକୁ ଅନୁରୋଧ କରିବୁ, ତୁରନ୍ତରୁ ତୁରନ୍ତ ସେ 2 ଜଣଙ୍କୁ ଟ୍ରିଟମେଣ୍ଟ କରାଯାଉ ଏବଂ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉ। ଏହି ପରିବାର ପ୍ରତି ପ୍ରଶାସନ ଦୃଷ୍ଟି ଦେଇ ସହାୟତାର ହାତ ବଢ଼ାଇଲେ ଲତାଙ୍କ ଦୁଃଖ କିଛି ମାତ୍ରାରେ ଦୂର ହୋଇପାରନ୍ତା। ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଦର୍ଗଷ୍ଟ 18।